ଓଡ଼ିଶା ସରକାରଙ୍କ ଗ୍ରାମ ଜଳ ଯୋଗାଣ ପରିମଳ ଖଣ୍ଡ କଳାହାଣ୍ଡି ତରଫରୁ ମ ରାମପୁର ମୋଟଗଣ୍ଡା ଅନ୍ଧାରୀ ବୁଧେଇ ନିକଟରେ ଅଟକଲ ପରିମାଣ 10 କୋଟି 23 ଲକ୍ଷ ଟଙ୍କା ବିନିଯୋଗରେ ପ୍ରକଳ୍ପ ନିର୍ମିତ ହେବା ନଜରକୁ ଆସୁଅଛି। ଉକ୍ତ ନିର୍ମାଣ କାର୍ଯ୍ୟରେ ଅଲ୍ଟ୍ରାଟେକ୍ ସିମେଣ୍ଟ ପରିବର୍ତ୍ତେ ଇନଫାର ସିମେଣ୍ଟ, ଟାଟା ଷ୍ଟିଲ୍ ରଡ୍ ପରିବର୍ତ୍ତେ ଅନ୍ୟାନ୍ୟ ଲୋକାଲ ରଡ୍, ନିମ୍ନମାନର ଇଟା ବାଲି ନିୟୋଜିତ ହୋଇ କାମ ଚାଲୁଛି। ଇଟା ହାତ ଘଷି ଦେଲେ ଗୁଣ୍ଡ ହୋଇ ଛିଟି ଯାଉଛି। ଘର କାନ୍ଥରେ ହାତ ଘଷି ଦେଲେ ଖଣ୍ଡିଆ ହୋଇ ବାଲି ପଡ଼ିଯାଉଛି। ଏଣୁ କାନ୍ଥ ଉପରେ ସିମେଣ୍ଟ ଅଣ୍ଡ ପାଣି ଲେପନ କରାଯାଉଛି। ଆପଣମାନେ ଦେଖି ଅନୁଭବ କରିପାରୁଥିବେ ଯେ କେଉଁ ମାନର କାମ ଚାଲିଛି। କଳାହାଣ୍ଡି ଜିଲ୍ଲାର ମ ରାମପୁର ବ୍ଲକ ଦାଦନ ଶ୍ରମିକ ନାମରେ ନାମିତ ଥିବା ସତ୍ତ୍ୱେ ଠିକାଦାର ଓ ବିନୋଦ ବିହାରୀ ସିଂ ସହକାରୀ ଯନ୍ତ୍ରୀ ସମ୍ପୃକ୍ତ ରହି ସ୍ଥାନୀୟ ଶ୍ରମିକମାନଙ୍କୁ ନିୟୋଜିତ ନ କରି ଅନ୍ୟ ଜିଲ୍ଲାରୁ ଶ୍ରମିକମାନଙ୍କୁ ନିୟୋଜିତ କରିଛନ୍ତି, ଯଦ୍ୱାରା ମ ରାମପୁର ଅଞ୍ଚଳର ଶ୍ରମିକ ଦାଦନ ଖଟିବାକୁ ଯାଇ ସୁରତ, ଗୁଜରାଟ, ବାଙ୍ଗାଲୋର ଯାଇ କିଛି ଲୋକ ଶବ ହୋଇ ଘରକୁ ଫେରିଆସିବା ଅନେକ ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। କାରଣ ସ୍ଥାନୀୟ ଲୋକ କାମ କଲେ ଠିକାଦାର ଯାଇ ନିମ୍ନମାନର କାମ କରିପାରିବେ ନାହିଁ ବୋଲି ଜନସାଧାରଣରେ ଶୁଣିବାକୁ ମିଳୁଛି। ସରକାରୀ ଯନ୍ତ୍ରୀ ମ ରାମପୁର ଭାବେ ବିଦ୍ୟା ଅଧ୍ୟୟନ କରୁଥିଲେ ଓ ତାଙ୍କ ବାପା ବି ଏଠାରେ ପୋଷ୍ଟ ଅଫିସର ଚାକିରି କରୁଥିଲେ। ଏଣୁ ଅନେକ ମୁଷ୍ଟିମେୟ ରାଜନେତାଙ୍କ ସହ ଘନିଷ୍ଠ ସମ୍ପର୍କ ସ୍ଥାପିତ ଥିବା ହେତୁ ବସୁଧା ଯୋଜନା, ସୋଲାର ପ୍ୟାନେଲ ସିଷ୍ଟମ, ନଳକୂପ ଅନେକ ଯୋଜନା ନିମ୍ନମାନର କାମ ହେବା ସତ୍ତ୍ୱେ ଗରିବ ଅସହାୟ ଜନସାଧାରଣ ପାଟି ଖୋଲି ପାରୁନାହାନ୍ତି। ମ ରାମପୁର ଜାଗରଣ ମଞ୍ଚ ସଭାପତି ଚମରା ବଗର୍ତ୍ତି ସମେତ ଅନ୍ୟାନ୍ୟ କର୍ମକର୍ତ୍ତା ଟିମ୍ ଠିକାଦାର ନିୟୋଜିତ କରିଥିବା ବେହେରା ସଜ୍ଞା କର୍ମଚାରୀଙ୍କୁ ଫୋନ୍ ନମ୍ବର ମାଗିବାରୁ ରୋକଠୋକ୍ ଭାବେ ମନା କଲେ ଏବଂ ଏହା ଗୁପ୍ତ ଅଟେ ବୋଲି କହିଥିଲେ। ଦର୍ଶକ ବନ୍ଧୁ, ଏହା ଏକ ମାତ୍ର ଉଦାହରଣ ନୁହେଁ। ମ ରାମପୁର ବ୍ଲକର ପ୍ରତ୍ୟେକ ଅନ୍ୟାନ୍ୟ କାର୍ଯ୍ୟରେ ଠିକାଦାର ଅଫିସ ଏବଂ ରାଜନେତାଙ୍କ ସଲାସୁତୁରାରେ ଘୋର ଅନିୟମିତତା ପରିଲକ୍ଷିତ ହୋଇଅଛି। ପ୍ରକାଶ ଥାଉ କି, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ହୋଇଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟର ନାନା ପ୍ରକାର ଅନିୟମିତତା ହୋଇଥିବା ଅଭିଯୋଗର ମ ରାମପୁର ଜନସାଧାରଣ ତଥା ଜାଗରଣ ମଞ୍ଚ ବାରମ୍ବାର ଅଭିଯୋଗ କରି ଆସୁଥିଲେ ସୁଦ୍ଧା ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀମାନେ କେଉଁ ରହସ୍ୟ ହେତୁ କାହାର ଛତ୍ରଛାୟାରେ ରହି ସମ୍ପୂର୍ଣ୍ଣ ନିଷ୍କ୍ରିୟ ରହିଛନ୍ତି। ସହକାରୀ ଯନ୍ତ୍ରୀ ବିନୋଦ ବିହାରୀ ସିଂ ଦୀର୍ଘ ବର୍ଷ ହେଲା କଳାହାଣ୍ଡି ଜିଲ୍ଲାରେ ରହି ଆସୁଛନ୍ତି। ତାଙ୍କୁ ତୁରନ୍ତ ଅନ୍ୟ ସ୍ଥାନକୁ ବଦଳି କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଦୃଷ୍ଟି ଆକର୍ଷଣ କରିବାକୁ ମ ରାମପୁର ଜନସାଧାରଣ ମତ ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି। ଶୁଣୁ। ଆଜ୍ଞା। ଏ ଆମର ଇଏ କଣ୍ଟାକ୍ଟ ତାଙ୍କ ନମ୍ବରଟା ଦିଅନ ଆଜ୍ଞା। ବାବୁ ନାଇଁ, ବାବୁ ବାହାରକେ ଯାଇଛନ୍, ନମ୍ବରଟା ଦେଇ ନାଇଁ। ନମ୍ବର ତ ଆପଣଙ୍କ ପାଖେ ଥିବା ଆଜ୍ଞା। ମୋ ନମ୍ବର ତ ଦେଇଛେ ନା ଆପଣ ଆଜ୍ଞା। ତାଙ୍କ ନମ୍ବର ଦିଅନ୍ତୁ, ତାଙ୍କ ସାଙ୍ଗେ ଯୋଗାଯୋଗ କରିବୁ। ଆପଣ ତ କହିଲେ ମୁଁ ମନସିର କରିକି ଜାଣିବି ନାଇଁ କହିଲେ। ମୁଁ କହିଲି ପରେ, ଆପଣ କହିଲେ ମୁଁ ଜାଣିବି। ଆପଣ ମୋତେ ନମ୍ବର ତ ମୋ ନମ୍ବର ନେଲେ, ଆପଣ ମୋ ନାଁ ବି ନେଲେ, ସବୁ ତ ଆପଣ ନେଲେ। ଆପଣ ଦେଲି ନମ୍ବର ପରେ ମୁଁ ଆପଣ ଲେଖ, ଆପଣ ଲେଖିଲେ, ସାଗର ବେହେରା ଲେଖିଲେ ନା ଆପଣ ପରେ। ମାଲିକ ଗୁପ୍ତ ଖାଉଛି କି?